ଆଜିର ପ୍ରଶ୍ନ ହେଉଛି 1, 2, 3, 4, 5, ପୁଣି ଡାଉନ୍ ହେଇଯାଇଛି 4, 3, 2, 1। ଏତେ ବଡ଼ ଏକ ସଂଖ୍ୟାର ବର୍ଗମୂଳ ଓ 1, 2, 3, 4, 3, 2, 1ର ବର୍ଗମୂଳର ଅନ୍ତର କେତେ? ଇଏ ଗୋଟେ ସିରିଜ, ଗୋଟେ ସିଷ୍ଟମ ଭିତରେ ଅଛି। ଏହାକୁ ମନେ ଲକ୍ଷ୍ୟ କଲେ ଜଣାପଡ଼ୁଛି ଏହା ହେଉଛି କାହାର ନା ଆମେ ଦେଖିବା 11ର ବର୍ଗ କେତେ। 11 ବର୍ଗ ହେଉଛି, ଦେଖନ୍ତୁ, 1, 2, 1। 111 ବର୍ଗ ନେଲେ କେତେ ହେଉଛି? 111 ବର୍ଗ 1, 2, 3, 2, 1। ବଢ଼ି ବଢ଼ିକା ଯାଉଛି, ପୁଣି କମୁଛି। 111 ଗଲା, ଚାରିଟା 11 ବର୍ଗ ନେଲେ କେତେ ହେଉଛି ନା 1, 2, 3, 4, 3, 2, 1। ପାଞ୍ଚଟା 11 ବର୍ଗ ନେଲେ କେତେ ହେଉଛି? ପାଞ୍ଚଟା 1ର ଏ 5 ପର୍ଯ୍ୟନ୍ତ ବଢ଼ିଯିବ। 2 ଥିଲା 2 କତି ବଢ଼ିଥିଲା, 3 ଥିଲା 3 ପର୍ଯ୍ୟନ୍ତ ବଢ଼ିଛି, 4 ଅଛି 4 ପର୍ଯ୍ୟନ୍ତ ବଢ଼ିଛି, ଇଏ ପାଞ୍ଚଟା ପର୍ଯ୍ୟନ୍ତ ବଢ଼ିଯିବ। 1, 2, 3, 4, 5, ପୁଣି ଡାଉନରେ ପଳେଇ ଆସିବ 1 ପାଖକୁ, 4, 3, 2, 1। ଏଇଠୁ କାମ ସରିଲା। ଏଇ ସଂଖ୍ୟାଟିର ବର୍ଗମୂଳ ହେଉଛି ଏଇଟା। ତେଣୁ 1, 2, 3, 4, 5, 4, 3, 2, 1ର ବର୍ଗମୂଳ କେତେ ହେଲା ନା ବର୍ଗମୂଳ ହେଲା ପାଞ୍ଚଟା 1। ପୁଣି କହିଛି ତାପର ସଂଖ୍ୟାଟି ହେଉଛି ଆରି ବର୍ଗମୂଳ। 1, 2, 3, 4, 3, 2, 1ର ବର୍ଗମୂଳ ହେଉଛି କେତେ? ବର୍ଗମୂଳ ହେଉଛି ଚାରିଟା 1, 1, 2, 3, 4। ବର୍ତ୍ତମାନ ଏଇ ସଂଖ୍ୟାଟିରୁ ଏଇ ସଂଖ୍ୟା ଆମେ ଫେଡ଼ିଦେବା। 1 0 ରହିଲା, ଏଠି 0 ରହିଲା, ଏଠି 0 ରହିଲା, ଏଠି 1 ରହିଲା। 1 ଚାରିଟା 0 ରହିବ, ଗୋଟେ 0 ଏଠି ରହିବ। 0, 0, 0, 0, ଚାରିଟା 0, 1। ତ ଆମର ଉତ୍ତର ହେଉଛି କେତେ? 1, 2, 3, 4ଟି 0 ହେଉଛି ଆମର ଉତ୍ତର, ଆନ୍ସର। Thank you. ସହଜ ପ୍ରଶ୍ନଟି ମନେ ପକାଇବାର ଅଛି। ଆଗକୁ ପ୍ରଶ୍ନଟା ଯେହେତୁ ବହୁତ ଆଗ ପ୍ରଶ୍ନ।